ପାରିବେ ଅପରାଧ। ଅପରାଧୀର ଅପରାଧ ଉପରେ ଆପଣଙ୍କ ଗାଡ଼ି ରଖିବ ନଜର। ଗାଡ଼ିରେ ଡ୍ୟାସ୍ କ୍ୟାମେରା ଲଗାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଛାତ୍ରଙ୍କୁ ଚିଠି। ଛୋଟିଆ ମୁଣ୍ଡରେ ବଡ଼ ବୁଦ୍ଧି, କୁନି ମସ୍ତିଷ୍କରେ ଅପରାଧ ରୋକିବାର ଚିନ୍ତା। ଅପରାଧ ରୋକିବା ପାଇଁ ଉପାୟ ବାହାର କରିଛନ୍ତି ରାଜଧାନୀ ଭୁବନେଶ୍ୱରର ଏକାଦଶ ଶ୍ରେଣୀର ଛାତ୍ର ଆୟୁଷ୍ମାନ ଦାସ। ସେଣ୍ଟ ଜୋସେଫ୍ ସ୍କୁଲରେ ପାଠ ପଢ଼ୁଥିବା ଆୟୁଷ୍ମାନ ମୋଟର ଯାନଗୁଡ଼ିକରେ ଡ୍ୟାସ୍ କ୍ୟାମେରା ଇନଷ୍ଟଲ୍ ବାଧ୍ୟତାମୂଳକ କରିବାକୁ ଦାବି କରିଛନ୍ତି। ଏନେଇ ସେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏମିତି ହୋଇପାରିଲେ ଅପରାଧ ଉପରେ ରୋକ ଲାଗିପାରିବ ବୋଲି ଆୟୁଷ୍ମାନ ମତ ରଖିଛନ୍ତି। ଆମର ଯେତେ ବି ଗାଡ଼ି ଅଛି, ଟୁ ହ୍ୱିଲର୍ରୁ ନେଇକି ଏଇଟ୍ ହ୍ୱିଲର୍ ଯାଏଁ, ସବୁଥିରେ ଡ୍ୟାସବୋର୍ଡ କ୍ୟାମେରା ମାନେ ଲଗାଇବାକୁ କମ୍ପଲସରି କରିଦେବାକୁ। ସେଇଟା ଏହେତୁ ଲେଖିଛି କି ଏହାର ବହୁତ ଗୁଡ଼ିଏ ବେନିଫିଟ୍ସ ଅଛି। ଏଇଟା କ୍ରାଇମ୍ ଆଉ କରପ୍ସନ୍କୁ ଗୋଟେ ଆଙ୍ଗଲ୍ରୁ ପୁରା ଡିକ୍ରିଜ୍ କରିଦେବ। ଆଜିକା ଦିନରେ ରାଜଧାନୀରେ ଦିନକୁ ଦିନ ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ଦିନ ଦ୍ୱିପହରରେ ଅପରାଧୀ ଅପରାଧ ଘଟାଇ ଖୁଲମଖୁଲା ବୁଲି ଆତଙ୍କ ଖେଳାଉଛନ୍ତି। ଏଭଳି ସ୍ଥିତିରେ ପ୍ରତ୍ୟେକ ଗାଡ଼ିରେ ଡାସ୍ କ୍ୟାମେରା ଲାଗିବା ଉଚିତ, ଫଳରେ ସିସିଟିଭି ଲାଗିନଥିବା ସ୍ଥାନରେ ଘଟୁଥିବା ଅପରାଧର ଦୃଶ୍ୟ ଡାସ୍ କ୍ୟାମେରା ଦ୍ୱାରା ରେକର୍ଡ ହୋଇପାରିବ। ଜିପିଏସ୍ ଦ୍ୱାରା ଅପରାଧ ଘଟିଥିବା ସ୍ଥାନରୁ ଯାଇଥିବା ଗାଡ଼ିରୁ ଭିଜୁଆଲ୍ ସଂଗ୍ରହ କରାଯାଇପାରିବ, ଯାହା ପୋଲିସର ତଦନ୍ତରେ ସହାୟକ ହେବା ସହ ଅପରାଧର ରୋକିବାରେ ସଫଳ ହେବ। ଏହାଦ୍ୱାରା ଅପରାଧୀ ଅପରାଧ ମଧ୍ୟ କରିବାକୁ ଭୟ କରିବେ। ଯେଉଁ ଜାଗାରେ ଧର ଯିଏ ଜଣେ କ୍ରାଇମ୍ କରୁଥିବ, ଗାଡ଼ିଟେ ପାସ୍ କରିଗଲେ ମାନେ ଲୋକ ଭାବିବେ ଯେ ଏଇଥିରେ ତ ଫୁଟେଜ୍ଟାରେ ରହିଯାଇଥିବ, ତ ମୁଁ କ୍ରାଇମ୍ କରିବାକୁ ଡରିବି, ପ୍ରଥମ କଥା। ଦ୍ୱିତୀୟ କଥା, ଆମର ଯେଉଁମାନେ ଭିକ୍ଟିମ୍ ସେମାନେ ବି ଜଲ୍ଦି ନ୍ୟାୟ ପାଇଯିବେ। ତୃତୀୟ କଥା, ପୋଲିସ ଇନ୍ଭେଷ୍ଟିଗେସନ୍ରେ ବି ହେଲ୍ପ ହେବ। ନର୍ମାଲି ପୋଲିସ ଯାହା କରନ୍ତି, ପୋଲିସ ଉପରେ ବି ଆଲିଗେସନ୍ ଆସେ, ଏଇଟା ବି ଆଲିଗେସନ୍ ରହିବନି। ଚତୁର୍ଥ କଥା, କୋର୍ଟକୁ ଲୋକ ଦୌଡ଼ନ୍ତି, ଲୋକଙ୍କର ବି ସମୟ ନଷ୍ଟ ହୁଏ, ପ୍ଲସ୍ କୋର୍ଟର ବି ସମୟ ନଷ୍ଟ ହୁଏ। ତ ଦୁଇଟା ଯାକଙ୍କର ବର୍ତ୍ତମାନ ସମୟ ବି ବଞ୍ଚିପାରିବ। ତ ସବୁ ଆଙ୍ଗେଲ୍ରୁ ଦେଖିବାକୁ ଗଲେ ଏଥିରେ ବେନିଫିଟ୍ ହିଁ ବେନିଫିଟ୍, କିଛି ମେରିଟ୍ସ ହିଁ ମେରିଟ୍, କିନ୍ତୁ ଡିମେରିଟ୍ କିଛି ନାହିଁ। ସ୍କୁଲ ଛାତ୍ରଙ୍କ ଏଭଳି ପ୍ରୟାସ ବେଶ୍ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଅର୍ଗସ୍ ନ୍ୟୁଜ୍ରେ।